ନମସ୍କାର, ଆଜି ମୁଁ ଆପଣମାନଙ୍କୁ ନୁଖୁରା ଖେଚୁଡ଼ି କରିକି ଦେଖାଇବି। ୟା ପୂର୍ବରୁ ମଧ୍ୟ ବଡ଼ ଦେଉଳରେ ହେଉଥିବା ଅନେକ ଗୁଡ଼ିଏ ଖେଚୁଡ଼ି ଏବଂ କାନିକା କରିକି ଦେଖାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଖେଚୁଡ଼ି ତିଆରି କରାଯାଇଥାଏ। ଠିକ୍ ସେହିଭଳି ବଡ଼ ଦେଉଳରେ ମଧ୍ୟ ଅନେକ ଗୁଡ଼ିଏ ଖେଚୁଡ଼ି ତିଆରି କରାଯାଏ। ଯଦିଓ ଏଇଟା ଅରୁଆ ଚାଉଳ ଏବଂ ମୁଗରେ ହେଇଥାଏ, ତଥାପି ଏଥିରେ ଅନେକ ଗୁଡ଼ିଏ ପ୍ରକାର ଭେଦ ଥାଏ। ଯେମିତିକି ଏଇଠି ଦୁଃଖରା ଖେଚୁଡ଼ି କରିବା ପାଇଁ ମୁଁ ଅରୁଆ ଚାଉଳ, ଫାଳ, ମୁଗ, ଅଦା ଏବଂ ହେଙ୍ଗୁକୁ ନେଇଛି। ନେଇଥିବା ଅରୁଆ ଚାଉଳ ଏବଂ ମୁଗ ଜାଇକୁ ଭଲ ଭାବରେ ଧୋଇକି ରଖିଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚି ନେଇଛି। ତାପରେ ତାକୁ ହାତରେ ଚିପୁଡ଼ି ତା'ର ରସ କାଢ଼ିକି ରଖିଦେବା। ନେଇଥିବା ହେଙ୍ଗୁରେ ଅଦା ପାଣିକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ତାକୁ ସାଇଡ଼୍ କରିକି ରଖିଦେବା। ଖେଚୁଡ଼ି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମାଟିର ଜାଗାଟେ ଗରମ କରିଦେଲି। ତାପରେ ଚାଉଳ ଏବଂ ଡାଲିକୁ ମାପି ନେଇକି ତା'ର ଦୁଇ ଗୁଣ ପାଣି ଏବେ ଏଥିରେ ଦେଇଦେଲି। ପାଣି ଟିକେ ଗରମ ହୋଇଗଲେ ଧୋଇକି ରଖିଥିବା ଚାଉଳ ଏବଂ ମୁଗ ଜାଇକୁ ଦେଇଦେବା। ବର୍ତ୍ତମାନ ଏହାକୁ କିଛି ସମୟ ଫୁଟିବା ପାଇଁ ରଖିଦେବା। ଦେଖିକି ଲୁଣ ଏବେ ଏଥିରେ ଦେଇଦେବା। ତାପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ଖେଚୁଡ଼ିକୁ ଫୁଟିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ଖେଚୁଡ଼ି ପୁରା ଫୁଟି ଫୁଟି ଅଧାରୁ ବେଶୀ ହେଇଗଲାଣି। ଏଥିରେ ପାଣି ମଧ୍ୟ ପୁରା ଶୁଖି ଆସିଲାଣି। ୟାକୁ ବେଶୀ ସମୟ ପାଇଁ ଫୁଟେଇବାନି। ବର୍ତ୍ତମାନ ଆମେ ହେଙ୍ଗୁରେ ଯେଉଁ ଅଦା ରସକୁ ମିଶାଇକି ରଖିଥିଲୁ, ସେଇ ପାଣିକୁ ଏବେ ଏଥିରେ ଦେଇଦେବା। ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ଚୁଲିକୁ ବନ୍ଦ କରିନେବା। ଚାଉଳ ଠିକ୍ ଏଇଭଳି ଭାବରେ ଥିବ, ଚୁଲିକୁ ବନ୍ଦ କରିଦେବେ। ଏମିତି ହେଲେ ଏଇ ଗରମରେ ଚାଉଳ ପୁରା ଭଲ ଭାବରେ ସିଝିଯିବ, ନହେଲେ ତ ଅଧିକ ଘାଣ୍ଟିଯିବ। ବର୍ତ୍ତମାନ ଖେଚୁଡ଼ିକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏହି ଖେଚୁଡ଼ିରେ ଘିଅ ବ୍ୟବହାର କରାଯାଏନି। ଏଇ ଦେଖନ୍ତୁ, ଏବେ ଆମର ନୁଖୁରା ଖେଚୁଡ଼ି ତିଆରି ହୋଇଗଲା।